ହାତକୁ ଉପରକୁ ଟେକିକି ମଧ୍ୟ ଫାୟାରିଂ କରିଥିଲେ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଏଥିସହିତ ଯେତେବେଳେ ଆଇସି ଦେଖନ୍ତୁ ଆଇସି କିଭଳି ଭାବରେ ତାଙ୍କୁ କାବୁ କଲେ, ଏଇ ଯେଉଁ ସିନ୍ ରହିଛି ଆଇସି ଯେଉଁ ତାଙ୍କୁ କାବୁଲ କଲେ ଏବଂ ତାଙ୍କଠୁ ବନ୍ଧୁକ ଛଡ଼େଇଲେ ଏବଂ ସେହି ସମୟରେ ତାଙ୍କ ଭିତରେ ହାତାପାଇ ମଧ୍ୟ ହୋଇଥିଲା। ଆଉ କିଛି ସମୟର ଅପେକ୍ଷା ରହିଛି କାହିଁକିନା ଆଉ ଯେଉଁ ଟୋଟାଲ ଡେମୋ ରହିଥିଲା ଟୋଟାଲ ଡେମୋ ଏବେ ବର୍ତ୍ତମାନ ଶେଷ ହେବାର ଲାଗିଛି କାହିଁକିନା ଯେତେବେଳେ ଯେଉଁ ମନ୍ତ୍ରୀଙ୍କ ଗାଡ଼ି ଆସିକି ପହଞ୍ଚିଥିଲା ସେ ତା'ର ଆସିକି ପହଞ୍ଚିଲା ପରେ ଯେଉଁ ବ୍ୟକ୍ତିମାନେ ରହିଥିଲେ ଯେଉଁମାନେ କି ଫୁଲମାଲ ପିନ୍ଧେଇଥିଲେ ଯେ ପ୍ରଥମ ଫୁଲମାଲ ପିନ୍ଧେଇଥିଲା ପ୍ରଥମ ଫୁଲମାଲ ପରେ ଦ୍ୱିତୀୟ ନମ୍ବର ବ୍ୟକ୍ତି ଯିଏ ରହିଥିଲେ ଦ୍ୱିତୀୟ ନମ୍ବର ବ୍ୟକ୍ତି ଯେତେବେଳେ ଫୁଲମାଲ ପିନ୍ଧାଉଥିଲେ ସେହି ସମୟରେ ହିଁ ଯେଉଁ ହାତରେ ବନ୍ଧୁକ ରଖିଥିଲେ ଯେତେବେଳେ ଗୋପାଳ ଦାସ ଯେଉଁ ଡେମୋ ଦେଖାଉଥିଲେ ଯେ ହାତରେ ବନ୍ଧୁକ ଧରିଥିଲେ ଏବଂ ସିଧାସଳଖ ଯେଉଁ 0.0ରୁ ଫାୟାରିଂ କରିଥିଲେ ସିଧାସଳଖ ଯେଉଁ ମନ୍ତ୍ରୀଙ୍କ ଛାତିରେ ମାଡ଼ ହୋଇଥିଲା ଏବଂ ଯେଉଁ ଜାଗାରେ ହିଁ ତାଙ୍କର ଘଟଣାସ୍ଥଳରେ ଯଦି ଆମେ କହିବା ବା DHS ପାଖରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଏଇ ଯେଉଁ ତମାମ ସିନ୍ ରିକ୍ରିଏସନ୍ ରହିଛି ଯେତେବେଳେ ଆଜି ଯେ ନିଜେ ପୋଲିସ ଯେତେବେଳେ ସେ ପୋଲିସ ରହିଥିଲେ ସେ ସମୟରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ନେଇକି ଆସୁଥିଲେ ସିନ୍ ରିକ୍ରିଏସନ୍ କରୁଥିଲେ, ଆଜି ଖୋଦ ନିଜେ ସେ ପୋଲିସ ଆସାମୀ ରହିଛନ୍ତି ଏବଂ ଅଭିଯୁକ୍ତ ହିସାବରେ ଆସିକି ସିନ୍ ରିକ୍ରିଏସନ୍ କରୁଛନ୍ତି। ତମାମ ଜିନିଷ ଆପଣ ଦେଖୁଛନ୍ତି ଯେଉଁ ବନ୍ଧୁକ ରହିଛି ଯେଉଁ ଗୋପାଳ ଦାସଙ୍କ ହାତରେ ବନ୍ଧୁକ ରହିଛି ବନ୍ଧୁକ ନେଇକି ଆସିଲେ କିଭଳି ଭାବରେ ଯେତେବେଳେ ମନ୍ତ୍ରୀ ପହଞ୍ଚିଲେ କିଏ କିଏ ସେ ସମୟରେ ଦେଲେ ଫୁଲମାଲ ଦେଲେ ଫୁଲମାଲ ଦେଇ ସାରିଲା ପରେ କିଭଳି ଭାବରେ ତାଙ୍କୁ ସେ ଗୁଲି କଲେ ଏସବୁ ଟୋଟାଲ ତମାମ ଡେମୋ ରହିଛି। ତା ପରବର୍ତ୍ତୀ ସମୟରେ ସେ ଖସିଯିବା ପାଇଁ କିଭଳି ଭାବରେ ଉଦ୍ୟମ କରିଥିଲେ ଯେଉଁ ଉପରକୁ ଫାଙ୍କା ଗୁଲି କରିଥିଲେ ସେ ଉପରକୁ ହାତ ଟେକିକି ମଧ୍ୟ ଦେଖନ୍ତୁ ଫାୟାରିଂ କରିଥିଲେ ଯେଉଁ ଫାୟାରିଂ କରିଥିବାର ମଧ୍ୟ ଯେଉଁ ସିନ୍ ରହିଛି ସେ ସିନ୍ ମଧ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ ସେ ଖସିଯିବା ପାଇଁ ହାତ ଟେକିଥିଲେ ହାତ ଟେକିକି ଉପରକୁ ଫାୟାରିଂ କରିଥିଲେ ଏବଂ ଯେଉଁ ଅନ୍ୟ ଯେଉଁ ଦୁଇଟି ଗୁଲି ରହିଥିଲା ସେଇ ଗୁଲିଟି ଯେଉଁ ଇନୋଭା ଗାଡ଼ିରେ ବାଜିଥିଲା ସେଇଟା ମଧ୍ୟ ଦେଖାଇଥିଲେ। ତ ତମାମ ସିନ୍ ଯେଉଁ ରହିଛି ରିକ୍ରିଏସନ୍ କରିକି ଯେଉଁ କ୍ରାଇମ୍ ବ୍ରାଞ୍ଚର ଟିମ୍ ରହିଛି DSP ଯେଉଁ ରହିଛନ୍ତି ରମେଶ ଦ୍ୱାରା ରହିଛନ୍ତି ତାଙ୍କ ସହିତ ଯେଉଁ ସାଇଣ୍ଟିଫିକ୍ ଟିମ୍ ଗୁଡ଼ିକ ରହିଛନ୍ତି ସମସ୍ତଙ୍କୁ ସେ ଦେଖାଉଛନ୍ତି। ଏଥିସହିତ ଯେଉଁ ଦେଖୁଛନ୍ତି ଆପଣ କିଭଳି ଭାବରେ ସେ ବନ୍ଧୁକ ପକେଟ୍ ପୁରୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଗୋପାଳ ଦାସଙ୍କ ଏବଂ ଦେଖିପାରୁଛନ୍ତି ସେ ପୁଣି ଥରେ ଆସୁଛନ୍ତି ଏହି ଘଟଣାସ୍ଥଳକୁ ଏବଂ ହୋଇଥାଇପାରେ ଆଉ ଥରେ ଯେଉଁ ଘଟଣା କେଉଁ ଜାଗାରେ କ'ଣ ପଡ଼ି ରହିଥିଲା କିଭଳି ଭାବରେ ସେ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଥିଲେ ଯେତେବେଳେ ଯେଉଁମାନେ ଫୁଲମାଲ ଦେଇଥିଲେ ସେ ଫୁଲମାଲ ଦେଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏଠାରେ ଡକାଯାଇଥିଲା ସେ ପୁରା ଟୋଟାଲ ତମାମ ଜିନିଷ ଯେତେବେଳେ କି ଯେଉଁ ଆଇସି ରହିଥିଲେ ଯିଏ ଆଇସି କି ନିଜେ ତାଙ୍କୁ ଯେତେବେଳେ ଗୋପାଳ ଦାସ ରହିଛନ୍ତି ତାଙ୍କୁ କାବୁ କରିଥିଲେ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। କାହିଁକି ଯେଉଁଭଳି ଭାବରେ 29 ତାରିଖରେ 12:15 ଏକ୍ଜାକ୍ଟ ଯେଉଁ ଘଟଣାଟି ଘଟିଥିଲା ଦେଖନ୍ତୁ କିଭଳି ଭାବରେ ଇଏ ଗାଡ଼ି ପାଖକୁ ଆସିଲା ବୋଲି ଦେଖାଉଛି ଏବଂ ଯେତେବେଳେ ଦେଖନ୍ତୁ ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ ଆଉ ଥରେ ସିନ୍କୁ ରିକ୍ରିଏସନ୍ କରାଯାଉଛି ଏ ଗୋପାଳ ଦାସ ଯେତେବେଳେ ମନ୍ତ୍ରୀଙ୍କ ଗାଡ଼ି ଆସିକି ପହଞ୍ଚିଲା ସେହି ସମୟରେ ସେ କେମିତି ଚାଲିକି ଆସିଲା ପରେ ଯେଉଁ ଗାଡ଼ି ପାଖକୁ ପହଞ୍ଚି ସାରିଲା ପରେ ମନ୍ତ୍ରୀଙ୍କ ଯେଉଁ ଲୋକ ରହିଥିଲେ ଯେଉଁମାନେ ତାଙ୍କୁ ସ୍ୱାଗତ କରୁଥିଲେ ସେ ସ୍ୱାଗତ କରୁଥିବା ଲୋକମାନଙ୍କ ଭିତରେ ଠିକ୍ ପଶିକି କିଭଳି ଭାବରେ ସେ ଗୁଲି କଲେ ଏହି ଗୁଲିର ସିନ୍ ପୁଣି ଥରେ ସେ ରିକ୍ରିଏସନ୍ କରି ଦେଖାଉଛନ୍ତି ଇଏ ସିଧାସଳଖ ଦୃଶ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଫାଷ୍ଟ ଭିଜୁଆଲ ଯେଉଁକି ଯେ ଗାଡ଼ି ମନ୍ତ୍ରୀଙ୍କ ଗାଡ଼ି ଆସିକି ଅଟକିଲା ଗେଟ୍ ଡୋର୍ ଖୋଲିଲା ଜଣେ ମନ୍ତ୍ରୀ ଭଳିଆ ସେ ବସି ରହିଛନ୍ତି ଦେଖନ୍ତୁ ଯେଉଁଭଳି ଭାବରେ ଜଣେ ଗାମୁଛା ଦେଉଛନ୍ତି ଗାମୁଛା ଦେଇକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଦେଖନ୍ତୁ ଠିକ୍ ସିଧା ଏ କେଉଁଭଳି ଭାବରେ ହାତ ପଶେଇକି ମନ୍ତ୍ରୀଙ୍କୁ ଗୁଳି କରି ଆପଣ ବନ୍ଧୁକ ମଧ୍ୟ ଦେଖିପାରୁଛନ୍ତି ଏ ଯେଉଁ ବନ୍ଧୁକ ହାତରେ ବନ୍ଧୁକ ଧରିଛନ୍ତି ଗୋପାଳ ଦାସ ଧରିଛନ୍ତି ଏବଂ ଫାୟାରିଂ କରିକି ତାପରେ କେମିତି ବାହାରିଲେ ଲୋକଙ୍କୁ ଭୟଭୀତ କଲେ ଭୟଭୀତ କରିବାର ଯେଉଁ ଡ୍ରାମା ରହିଛି ଦେଖନ୍ତୁ ପଛ ପଛ ହେଇକି ଚାଲିକି ଯିବା ପରେ ଦେଖନ୍ତୁ ସେକେଣ୍ଡ ଯେଉଁ ଇନୋଭା ରହିଛି ସେକେଣ୍ଡ ଇନୋଭା ପାଖରେ ପହଞ୍ଚିକି ଦେଖିବେ ତାପରେ ଯେଉଁ ଗୁଲି କରିଥିଲେ ଦୁଇଟି ଗୁଲି ଯେଉଁକି ଯାହାକି ଇନୋଭା ଗାଡ଼ିରେ ବାଜିଥିଲା ଏବଂ ସିଧାସଳଖ ସେହି ସମୟରେ ଯେଉଁ ଫାୟାରିଂ ରହିଥିଲା ସେ ହାତକୁ ଉପରକୁ ଟେକିକି ମଧ୍ୟ ଫାୟାରିଂ କରିଥିଲେ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଏଥିସହିତ ଯେତେବେଳେ ଆଇସି ଦେଖନ୍ତୁ ଆଇସି କିଭଳି ଭାବରେ ତାଙ୍କୁ କାବୁ କଲେ ଏଇ ଯେଉଁ ସିନ୍ ରହିଛି ଆଇସି ଯେଉଁ ତାଙ୍କୁ କାବୁଲ କଲେ ଏବଂ ତାଙ୍କଠୁ ବନ୍ଧୁକ ଛଡ଼େଇଲେ ଏବଂ ସେହି ସମୟରେ ତାଙ୍କ ଭିତରେ ହାତାପାଇ ମଧ୍ୟ ହୋଇଥିଲା ସେହି ସମୟରେ ଯେଉଁ ରହିଥିଲେ ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀମାନେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଠିକ୍ ତାକୁ କାବୁ କରିଥିଲେ। ତା ସହିତ ଯେଉଁ ଭିଡ଼ ରହିଥିଲା ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଅନ୍ୟପଟେ ଯେହେତୁ ମନ୍ତ୍ରୀଙ୍କୁ ଗୁଲିମାଡ଼ ହୋଇଥିଲା ତ ତାଙ୍କୁ ମଧ୍ୟ ସିଧାସଳଖ ବଞ୍ଚାଇବା ପାଇଁ ତାଙ୍କ DHSକୁ ନିଆଯାଇଥିଲା। ଏସବୁ ଘଟଣା ତମାମ ଘଟଣା ଟୋଟାଲ ଦେଖନ୍ତୁ ଫରେନ୍ସିକ୍ ଟିମ୍ ଗୁଡ଼ିକ ରହିଛି କ୍ରାଇମ୍ବ୍ରାଞ୍ଚର ଅଧିକାରୀ ରହିଛନ୍ତି ମହିଳା ଅଧିକାରୀମାନେ ମଧ୍ୟ ରହିଛନ୍ତି ସେମାନେ ବି ସିଧାସଳଖ ଦେଖନ୍ତୁ ଆଲୋଚନା କରୁଛନ୍ତି ଯେଉଁ ଗୋପାଳ ଦାସ ଅଭିଯୁକ୍ତ ରହିଛି ତା ସହିତ ଯେ ସେଇଦିନ ତମାମ ଘଟଣା କିଭଳି ଥିଲା ସେଦିନ
କେତେ ସମୟରେ ପହଞ୍ଚିଥିଲ, କ'ଣ କରିଥିଲ, କେତେ ସମୟରୁ ଅପେକ୍ଷା କରିଥିଲ, ମନ୍ତ୍ରୀ ଆସିବା ପରେ କେଉଁ କେଉଁ ଜାଗାକୁ ଗଲ, ସ୍ପଟରେ କ'ଣ କଲ, କେଉଁ କେଉଁ ବ୍ୟକ୍ତିଙ୍କ ସହିତ ଆଲୋଚନା କଲ, କେଉଁ ବ୍ୟକ୍ତି ସହିତ ମିଶିଥିଲ, ତାପରେ ଯେତେବେଳେ ମନ୍ତ୍ରୀ ଆସିଲେ, ମନ୍ତ୍ରୀ ଆସିକି ପହଞ୍ଚି ସାରିଲେ, ମନ୍ତ୍ରୀ ଆସିକି ଆସିଲା ପରେ ଆପଣ କିଭଳି ଭାବରେ ଆସିଲେ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ପୁଣି ଥରେ ସେ ଗୋପାଳ ଦାସ ଆସୁଛନ୍ତି ଏବଂ ଆଉ ଥରେ ଏ ଯେଉଁ ସିନ୍ ରିକ୍ରିଏସନ୍ ରହିଛି କାହିଁକିନା ଦୁଇରୁ ତିନି ଥର କନଫର୍ମେସନ୍ ପାଇଁ କରାଯାଉଛି ଏବଂ ଏଇଠୁ କେମିତି ବ୍ୟାକ୍ କଲେ, ଯେତେବେଳେ ମନ୍ତ୍ରୀଙ୍କୁ ଗୁଲିମାଡ଼ କଲେ କେମିତି ବ୍ୟାକ୍ କଲେ, ବ୍ୟାକ୍ କରିକି କେମିତି ଦେଖନ୍ତୁ ପଛଘୁଞ୍ଚା ଦେଇକି ଯାଉଛନ୍ତି, ପଛଘୁଞ୍ଚା ଦେଇକି ଗଲେ ଏବଂ ପୁଣି ଯେତେବେଳେ ଦୁଇ ରାଉଣ୍ଡ ଗୁଲି ଆଉ ଫୁଟେଇଲେ, ତିନିଟା ଗୁଲି ଫୁଟି ସାରିଲା ପରେ ଚତୁର୍ଥ ଗୁଲି ନିଜକୁ ବଞ୍ଚାଇବା ପାଇଁ ସେ ହାୱାରେ ପିସ୍ତଲ ଦେଖାଇଲେ, ହାୱାରେ ପିସ୍ତଲ ଦେଖାଇକି ଦେଖନ୍ତୁ ଫାୟରିଂ କଲେ। ଏବଂ ଏଇ ଯେଉଁ ଦୃଶ୍ୟ ରହିଛି ଫାୟରିଂ ଦୃଶ୍ୟ ତମାମ ଯେଉଁ କାଳ୍ପନିକ ଦୃଶ୍ୟ ରହିଥିଲା, ଯେ ଘଟଣା ଘଟିଥିଲା, କିଭଳି ଭାବରେ ହେଇଥିଲା, ସମସ୍ତ ସିନ୍ ରିକ୍ରିଏସନ୍ ଆଜି ଗୋପାଳ ଦାସ ନିଜେ ଦେଖାଉଛି ଏଇ ଜାଗାକୁ ଆସିକି।